ହ୍ୟାଲୋ ପିଲାମାନେ, ଦଶମ ଶ୍ରେଣୀ ଭୂଗୋଳ ଆଲୋଚନାରେ ସମସ୍ତଙ୍କୁ ସ୍ୱାଗତ। ଏହି ସେସନରେ ଆମେ ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ତୃତୀୟ ପାଠ ମୃତ୍ତିକା ସମ୍ବଳର କିଛି ପାଠ୍ୟାଂଶ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ମୃତ୍ତିକା ସମ୍ବଳ ବିଷୟରେ। ଆକର୍ଡ଼ିଂ ଟୁ ଆଇସିଏଆର୍, ଭାରତୀୟ କୃଷି ଗବେଷଣା ପରିଷଦ ଅନୁସାରେ ମୃତ୍ତିକାର ଶ୍ରେଣୀ ବିଭାଗ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଥିଲେ। ତମର ଯଦି ମନେ ଥିବ ପିଲାମାନେ, କହିବ, ଆଇସିଏଆର୍ ଅନୁସାରେ ଭାରତରେ ଦେଖାଯାଉଥିବା ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୁଁ କହିଦେଉଛି। ଭାରତୀୟ କୃଷି ଗବେଷଣା ପରିଷଦ ଅନୁସାରେ ଭାରତରେ ଦେଖାଯାଉଥିବା ମୃତ୍ତିକାକୁ ନଅ ଭାଗରେ ବିଭକ୍ତ କରାଯାଏ। ତନ୍ମଧ୍ୟରୁ ପଟୁ ମୃତ୍ତିକା ବିଷୟରେ ଆମେ ଏହି ସେସନରେ ଆଲୋଚନା କରିବା। ତାପରେ ଗୋଟେ ପରେ ଗୋଟେ ଅନ୍ୟାନ୍ୟ ମୃତ୍ତିକା ସବୁ ଆମେ ଆଲୋଚନା କରିବା। ପିଲାମାନେ, ପ୍ରତ୍ୟେକ ସେସନରେ ଆମେ ଚେଷ୍ଟା କରିବା ଭୂଗୋଳର ପ୍ରତିଟି ବାକ୍ୟରେ ରହିଥିବା ସେହି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନକୁ ଖୋଜିବା ଆଉ ତାହାର ସଠିକ୍ ଉତ୍ତର ଆମେ ବାହାର କରିବା। ଠିକ୍ ଅଛି ପିଲାମାନେ, ଆଜିର ସେସନକୁ ଆମେ ଆରମ୍ଭ କରିବା। ଆଜିର ସେସନରେ ଆମେ ମୃତ୍ତିକାର ଶ୍ରେଣୀ ବିଭାଗରେ ଆଇସିଏଆର୍ର ଶ୍ରେଣୀ ବିଭାଗ ଅନୁସାରେ ନଅ ଗୋଟି ମୃତ୍ତିକାରୁ ଆମେ ପ୍ରଥମ ମୃତ୍ତିକା ବିଷୟରେ ଆଲୋଚନା କରିବା, ଯାହା ହେଉଛି ପଟୁ ମୃତ୍ତିକା। ପଟୁ ମୃତ୍ତିକା ବା ଆଲୁଭିଆଲ ସଏଲ୍, ଯାହା କୃଷି ପାଇଁ ବେଶ ଉପଯୋଗୀ। ପଟୁ ମୃତ୍ତିକା ବିଷୟରେ ଆମେ ଆଲୋଚନା କରିବା। ଏ ଆଲୋଚନାରେ ଆମେ ଜାଣିବା ପଟୁ ମୃତ୍ତିକା ଆକ୍ଚୁଆଲି କ'ଣ, ଏହା କେଉଁ ସବୁ ଅଞ୍ଚଳରେ ଦେଖାଯାଏ, ବିଭିନ୍ନ ଅଞ୍ଚଳରେ ପଟୁ ମୃତ୍ତିକାର କି କି ନାମ ରହିଛି, ସେ ବିଷୟରେ ଆଲୋଚନା କରିବା। ଆଉ ପ୍ରଧାନ ପଟୁ ମୃତ୍ତିକାରେ କେଉଁ ସବୁ ଚାଷ ଭଲ ହୁଏ। ଆଉ ଥରେ କହି ରଖେ ପିଲାମାନେ, ପଟୁ ମୃତ୍ତିକା କ'ଣ ତାହା ଜାଣିବା, ଏହା କେଉଁ ସବୁ ଅଞ୍ଚଳରେ ଦେଖିବାକୁ ମିଳେ ଏବଂ ଭାରତର କେଉଁ କେଉଁ ସ୍ଥାନରେ ବା କେଉଁ କେଉଁ ଅଞ୍ଚଳରେ ପଟୁ ମୃତ୍ତିକାର କି କି ନାମ ରହିଛି, ସେ ବିଷୟରେ ଆଲୋଚନା କରିବା। ଏବଂ ଲାଷ୍ଟଲି ଏହି ମୃତ୍ତିକା ଅର୍ଥାତ୍ ପଟୁ ମୃତ୍ତିକାରେ କେଉଁ ସବୁ ଚାଷ ଭଲ ହୁଏ, ସେ ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ଆମେ ପଟୁ ମୃତ୍ତିକା ବିଷୟରେ ଆଲୋଚନା କରିବା। ପଟୁ ମୃତ୍ତିକା ଭାରତର ସମୁଦାୟ ଆୟତନର ଶତକଡ଼ା 43 ଭାଗ। ପିଲାମାନେ, ଭାରତର ସମୁଦାୟ ଆୟତନର 43% ମାନେ 43 ଭାଗ ପଟୁ ମୃତ୍ତିକା ଦେଖିବାକୁ ମିଳେ। ସାଧାରଣତଃ କହିବାକୁ ଗଲେ ପଟୁ ମୃତ୍ତିକା ନଦୀ ଉପତ୍ୟକା, ସମତଳ ଭୂମି, ପ୍ଲାବନ ଭୂମି, ତ୍ରିକୋଣ ଭୂମି ଅଞ୍ଚଳ ଗୁଡ଼ିକରେ ଦେଖାଯାଇଥାଏ। କାରଣ ଆମେ ଜାଣିଛେ ପିଲାମାନେ, ପଟୁ ମୃତ୍ତିକା ଏକ ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା। କହିଲ ପିଲାମାନେ, ତୁମ ପାଇଁ ଗୋଟେ ପ୍ରଶ୍ନ ରହିଲା, ଅପସୃତ ମୃତ୍ତିକା କାହାକୁ କୁହାଯାଏ? ଆମେ ପୂର୍ବ ଶ୍ରେଣୀରେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛେ ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା କ'ଣ। ଯେହେତୁ ଏହା ଅପସୃତ ବା ପରିବାହିତ ମୃତ୍ତିକା, ତେଣୁ ଏହା ସାଧାରଣତଃ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ, ପ୍ଲାବନ ଭୂମି, ତ୍ରିକୋଣ ଭୂମି ଅଞ୍ଚଳ ଗୁଡ଼ିକରେ ବେଶୀ ପରିମାଣରେ ଦେଖାଯାଏ। ଉତ୍ତର ଭାରତର ବୃହତ୍ ସମତଳ ଅଞ୍ଚଳ ମୁଖ୍ୟତଃ ତିନୋଟି ମୁଖ୍ୟ ନଦୀ ବା ପ୍ରଧାନ ନଦୀ ଓ ତାର ଉପନଦୀ ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ବୃହତ୍ ନଦୀ ଗୁଡ଼ିକ ହେଲେ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଏବଂ ସେଗୁଡ଼ିକର ଉପନଦୀକୁ ନେଇକରି ଗଠିତ ନଦୀ ଉପତ୍ୟକା, ତ୍ରିକୋଣ ଭୂମି ଏବଂ ପ୍ଲାବନ ଭୂମିରେ ପ୍ରଚୁର ପରିମାଣରେ ପଟୁ ମୃତ୍ତିକା ଦେଖାଯାଏ। ଏତଦ୍ ବ୍ୟତୀତ ପୂର୍ବ ଉପକୂଳବର୍ତ୍ତୀ ନଦୀ ଗୁଡ଼ିକ ଓ ତାର ଉପନଦୀ ଗୁଡ଼ିକ ନେଇକରି ଗଠିତ ତ୍ରିକୋଣ ଭୂମି ଅଞ୍ଚଳରେ ପଟୁ ମୃତ୍ତିକା ଦେଖାଯାଏ। ଉପକୂଳବର୍ତ୍ତୀ ନଦୀ ଗୁଡ଼ିକ ଯେପରି ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଏସବୁ ନଦୀ ଗୁଡ଼ିକର ତ୍ରିକୋଣଭୂମି ଅଞ୍ଚଳରେ ପଟୁ ମୃତ୍ତିକା ଦେଖିବାକୁ ମିଳେ। ପୁଣି ବୁଲି ଆସିବା ଆମେ ପଶ୍ଚିମ ଉପକୂଳକୁ। ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏହିସବୁ ରାଜ୍ୟର କେତେକାଂଶରେ ପଟୁ ମୃତ୍ତିକା ଦେଖିବାକୁ ମିଳେ। ପଶ୍ଚିମ ଉପକୂଳର କେତୋଟି ରାଜ୍ୟ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ପ୍ରଭୃତି ରାଜ୍ୟଗୁଡ଼ିକର କେତେକାଂଶରେ ଆମେ ପଟୁ ମୃତ୍ତିକା ଦେଖିବାକୁ ପାଇବା। ଏ ତ ଥିଲା ଆମ ଭାରତବର୍ଷର କେଉଁ କେଉଁ ସ୍ଥାନରେ ପଟୁ ମୃତ୍ତିକା ଦେଖାଯାଏ। ଚାଲ ଆମେ ଆମ ପ୍ରଦେଶକୁ ବୁଲିଯିବା। ଆମ ପ୍ରଦେଶ ହେଲା ଓଡ଼ିଶା। ଓଡ଼ିଶାର କେଉଁ ସବୁ ଅଞ୍ଚଳରେ ପଟୁ ମୃତ୍ତିକା ଦେଖିବାକୁ ମିଳେ? ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି ଓ ନଦୀ ଉପତ୍ୟକା ଗୁଡ଼ିକରେ ପଟୁ ମୃତ୍ତିକା ଦେଖିବାକୁ ମିଳେ। ବିଶେଷତଃ ଆମର ଯେଉଁ ମହାନଦୀ ରହିଛି ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପଟୁ ବ୍ୟଞ୍ଜନ ଦେଖିବାକୁ ମିଳିଥାଏ। ବୁଝିହେଲା ପିଲାମାନେ? ତାହେଲେ ପଟୁ ମୃତ୍ତିକା କ'ଣ? ଏଥିରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକ କ'ଣ କ'ଣ? ପଟୁ ମୃତ୍ତିକାରେ ବାଲୁକା ରେଣୁ, ପଟୁ, କର୍ଦ୍ଦମ ମିଶିକି ରହିଥାଏ। ପଟୁ ମୃତ୍ତିକାରେ ଅଧିକ ପରିମାଣରେ ଖଣିଜ ପଦାର୍ଥାଂଶ ଏବଂ ଜୈବାଂଶ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଏବଂ କୃଷି କାର୍ଯ୍ୟ ପାଇଁ ବେଶ ଉପଯୋଗୀ। ଏଠାରେ ଗୋଟେ ପ୍ରଶ୍ନ ଆସିପାରେ ପିଲାମାନେ, ପଟୁ ମୃତ୍ତିକା କୃଷି କାର୍ଯ୍ୟ ପାଇଁ ବେଶ ଉପଯୋଗୀ, ଭୌଗୋଳିକ କାରଣ ଲେଖ। ତ ଆମେ କହିପାରିବା, ଏଥିରେ ଜୈବ ପଦାର୍ଥର ପରିମାଣ, ଜୈବାଂଶର ପରିମାଣ ଅଧିକ ଥିବାରୁ ଏହା ଉର୍ବର ଏବଂ ଚାଷ ପାଇଁ ଉପଯୋଗୀ। ତେଣୁ ଏହି ମୃତ୍ତିକାରେ ଅଧିକ ପରିମାଣରେ କୃଷି କାର୍ଯ୍ୟ କରାଯାଏ। ବୁଝିହେଲା ପିଲାମାନେ? ପଟୁ ମୃତ୍ତିକାରେ ପଟାସ ଓ ଚୂନ ଅଧିକ ଥାଏ, କିନ୍ତୁ ଯବକ୍ଷାରଜାନର ପରିମାଣ କମ୍ ଥାଏ। ତେଣୁ ଏହାର ଉର୍ବରତା ବଢ଼ାଇବା ପାଇଁ ବା ବୃଦ୍ଧି କରିବା ପାଇଁ ସାର ମଧ୍ୟ ପ୍ରୟୋଗ କରାଯାଇଥାଏ। ତାପରେ ଆମେ ଜାଣିବା ପିଲାମାନେ, ପଟୁ ମୃତ୍ତିକାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମ, ଅର୍ଥାତ୍ କେଉଁ ସବୁ ଅଞ୍ଚଳରେ ପଟୁ ମୃତ୍ତିକାକୁ କି କି ନାମରେ ବା କେଉଁ କେଉଁ ନାମରେ ତାକୁ କୁହାଯାଏ। ଠିକ୍ ଅଛି ପିଲାମାନେ? ତ ପ୍ରଥମେ ଆମେ ବୁଲିଯିବା ଗାଙ୍ଗେୟ ସମତଳ ଭୂମିକୁ। ଗାଙ୍ଗେୟ ସମତଳ ଭୂମିରେ ଦୁଇ ପ୍ରକାର ପଟୁ ମୃତ୍ତିକା ଦେଖିବାକୁ ମିଳେ। ଗୋଟିଏ ହେଉଛି ନୂତନ ପଟୁ ମୃତ୍ତିକା, ଆଉ ଗୋଟିଏ ହେଉଛି ପୁରାତନ ପଟୁ ମୃତ୍ତିକା। ନୂତନ ପଟୁ ମୃତ୍ତିକାକୁ ଖାଦର ବୋଲି ମଧ୍ୟ କୁହାଯାଏ ଏବଂ ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ। ବୁଝିହେଲା ପିଲାମାନେ? ଖାଦର ହେଉଛି ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକା ଏବଂ ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ। ବୁଝିହେଲା ପିଲାମାନେ? ଏଇଟା ପରୀକ୍ଷାରେ ଆସିଥାଏ ଏଇ ପ୍ରଶ୍ନ ଏବଂ ଏଇଥିରେ ପାର୍ଥକ୍ୟ ମଧ୍ୟ ଆସିଥାଏ। ଠିକ୍ ଅଛି? ଯେପରି ଖାଦର ଓ ଭାଙ୍ଗର ମଧ୍ୟରେ ପାର୍ଥକ୍ୟ ଲେଖ। ଠିକ୍ ଅଛି ପିଲାମାନେ, ବୁଝିହେଲା? ଖାଦର ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ନଦୀ ଉପକୂଳର ପ୍ଲାବନ ଭୂମିରେ ଖାଦର ମୃତ୍ତିକା ଅର୍ଥାତ୍ ନୂତନ ପଟୁ ମୃତ୍ତିକା ଦେଖାଯାଏ। ଅନ୍ୟଟି ଭାଙ୍ଗରଟା ନଦୀଠାରୁ ବନ୍ୟା ଜଳ ଯେପର୍ଯ୍ୟନ୍ତ ପହଞ୍ଚି ନପାରେ, ପୁରୁଣା ପଟୁ ମୃତ୍ତିକାରେ ତାହା ଗଠିତ ହୋଇଥାଏ। ଉଭୟର ରଙ୍ଗ କଳା ହୋଇଥାଏ, କିନ୍ତୁ ଖାଦରର ରଙ୍ଗଟି ଅଳ୍ପ କଳା ହୋଇଥାଏ, କିନ୍ତୁ ଭାଙ୍ଗରର ରଙ୍ଗ ଅଧିକ କଳା ହୋଇଥାଏ। ଠିକ୍ ଅଛି ପିଲାମାନେ? ନେକ୍ସଟ ଆମେ ବୁଝିବା ଆଉ କେଉଁ କେଉଁ ସ୍ଥାନରେ ପଟୁ ମୃତ୍ତିକାକୁ ଆଉ କେଉଁ ନାମରେ କୁହାଯାଇଥାଏ। ଆମେ ଜାଣିବା, ଯଦି ପୁରାତନ ପଟୁ ମୃତ୍ତିକାରେ କିଛି ଗୋଡ଼ି ମାଟି ମିଶି ରହିଛି, କିଛି ଗୋଡ଼ି ମାଟି ମିଶି ରହିଥାଏ, ତାହେଲେ ସେହି ମୃତ୍ତିକାକୁ କଙ୍କର ମୃତ୍ତିକା କୁହାଯାଏ। କଙ୍କର ମୃତ୍ତିକା କ'ଣ ପିଲାମାନେ? ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାରେ ଯଦି ଚୂନ ଗୋଡ଼ିର ପରିମାଣ ଅଧିକ ଥାଏ, ତାହେଲେ ତାହାକୁ କଙ୍କର ମୃତ୍ତିକା କୁହାଯାଏ। ବୁଝିହେଲା ପିଲାମାନେ? ଖାଦର, ଭାଙ୍ଗର, ଭାଙ୍ଗରରୁ କଙ୍କରର ସୃଷ୍ଟି ହୋଇଥାଏ, ଅର୍ଥାତ୍ ଏକ ପ୍ରକାର ଭାଙ୍ଗର ମୃତ୍ତିକାକୁ କଙ୍କର କୁହାଯାଏ। ଯେଉଁ ଭାଙ୍ଗର ମୃତ୍ତିକାରେ ଗୋଡ଼ି ମାଟି ଅଧିକ ଥାଏ, ସେହାକୁ କଙ୍କର ମୃତ୍ତିକା କୁହାଯାଏ। ଏବେ ଆସ ବୁଲିଯିବା ହିମାଳୟ ପର୍ବତର ପାଦଦେଶ ଶିବାଲିକ ପାର୍ବତ୍ୟାଞ୍ଚଳକୁ। ଶିବାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ, ଅର୍ଥାତ୍ ଶିବାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା ଆଉ ଏକ ପଟୁ ମୃତ୍ତିକା, ଯେଉଁଥିରେ ଗୋଡ଼ି ମିଶା ଏକ ବହଳିଆ ପଟୁ ବ୍ୟଞ୍ଜନ ଦେଖାଯାଏ, ତାହାକୁ ଭାବର ବୋଲି କୁହାଯାଏ। ଏହାର ପ୍ରସ୍ଥ ହେଉଛି ପିଲାମାନେ 8 କିଲୋମିଟରରୁ 16 କିଲୋମିଟର ପର୍ଯ୍ୟନ୍ତ। ଏହା କେଉଁଠାରେ ଦେଖିବାକୁ ମିଳେ? ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଏକ ଭିନ୍ନ ଧରଣର ପଟୁ ବ୍ୟଞ୍ଜନ ଦେଖାଯାଏ, ଯାହାର ପ୍ରସ୍ଥ 8ରୁ 16 କିଲୋମିଟର, ତାହାକୁ ଭାବର ମୃତ୍ତିକା କୁହାଯାଏ। ଏହା ମଧ୍ୟ ଏକ ପଟୁ ମୃତ୍ତିକା। ଠିକ୍ ଅଛି ପିଲାମାନେ, ବୁଝିହେଲା? ସେହି ପଟୁ ବ୍ୟଞ୍ଜନର ନିମ୍ନ ଅଞ୍ଚଳ, ଅର୍ଥାତ୍ ଭାବର ପଟୁ ବ୍ୟଞ୍ଜନର ନିମ୍ନ ଅଞ୍ଚଳରେ ଏକ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ତଥା ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ କୁହାଯାଏ। ତ ଆମେ ଜାଣିଲି ଖାଦର, ଭାଙ୍ଗର, କଙ୍କର, ଭାବର, ତରାଇ। ଠିକ୍ ଅଛି। ତରାଇ ପଟୁ ମୃତ୍ତିକାରେ ବୋରିକ ରାସାୟନିକ ପଦାର୍ଥ ଅଧିକ ପରିମାଣରେ ରହିଥାଏ। ତରାଇ ଅଞ୍ଚଳ ବିଷୟରେ ଆମେ ଜାଣିବା, ଏହା ପୂର୍ବରୁ କେମିତି ଥିଲା। ତରାଇ ଅଞ୍ଚଳ ସ୍ୱାଧୀନତା ପୂର୍ବରୁ ଘଞ୍ଚ ଅରଣ୍ୟରେ ଆଚ୍ଛାଦିତ ଥିଲା, ଯେଉଁଠାରେ ବନ୍ୟ ଜୀବଜନ୍ତୁ ପରିପୂର୍ଣ୍ଣ ହୋଇ ରହିଥିଲେ। ମାତ୍ର ସ୍ୱାଧୀନତା ପରେ ସେହି ସ୍ଥାନକୁ ସଫା କରି ବର୍ତ୍ତମାନ ସେଠାରେ କୃଷି କାର୍ଯ୍ୟ କରାଯାଉଛି। ସାଧାରଣତଃ ପିଲାମାନେ, ସେଠାରେ ସଘନ କୃଷି କରାଯାଇଥାଏ। ଆମେ ଯେତେବେଳେ କୃଷି ଅଧ୍ୟାୟ ଆଲୋଚନା କରିବା, ସେ ସମୟରେ ଆମେ ଜାଣିବା ସଘନ କୃଷି କ'ଣ, ତାହା ବିଶଦ ଭାବରେ ପୁରା ଟିକିନିକି ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ। ଦେନ୍ ସନ୍ତସନ୍ତିଆରୁ ଟିକେ ଆମେ ଶୁଷ୍କ ଅଞ୍ଚଳକୁ ବୁଲିଯିବା। ସନ୍ତସନ୍ତିଆ ଅଞ୍ଚଳରେ ଗୋଡ଼ି ମାଟି ମିଶା ପଟୁମୂର୍ତ୍ତିକୁ ଆମେ କହିଲେ ତରାଇ। ଏବେ ଟିକେ ସନ୍ତସନ୍ତିଆ ଅଞ୍ଚଳରେ ଆମେ ଟିକେ ଶୁଷ୍କ ଶୁଖିଲା ଅଞ୍ଚଳକୁ ଯିବା। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ରେ କୁହାଯାଏ। ରେ କାହାକୁ କୁହାଯାଏ ପିଲାମାନେ? ରେ ଏକ ପ୍ରକାର ପଟୁ ମୃତ୍ତିକା। କେଉଁ ପ୍ରକାର ପଟୁକୁ ରେ କୁହାଯାଏ? ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ରେ କୁହାଯାଏ। ବୁଝିହେଲା ପିଲାମାନେ? ତାପରେ ଆସ ପିଲାମାନେ, ଆମେ ବୁଲିଯିବା ମହାରାଷ୍ଟ୍ରରେ, ଖୋଜିବା ଟିକେ ପଟୁ ମୃତ୍ତିକା। ମହାରାଷ୍ଟ୍ରର କଙ୍କଣ ଉପକୂଳକୁ ବୁଲିଯିବା। କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକାରେ ଅଧିକ କ୍ଷାରୀୟ ଅଂଶ ଥିବାରୁ ସେହି ପ୍ରକାର ମୃତ୍ତିକାକୁ କ୍ଷାର ମୃତ୍ତିକା କୁହାଯାଏ। ଅର୍ଥାତ୍ ପିଲାମାନେ, କ୍ଷାର ପଟୁ ମୃତ୍ତିକା କେଉଁ ରାଜ୍ୟରେ ଦେଖିବାକୁ ମିଳେ? ମହାରାଷ୍ଟ୍ରର କଙ୍କଣ ଉପକୂଳରେ। ବୁଝିହେଲା ପିଲାମାନେ? ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଦେଖାଯାଉଥିବା ଏକ ପ୍ରକାର ପଟୁ ମୃତ୍ତିକାକୁ କ୍ଷାର ମୃତ୍ତିକା କୁହାଯାଏ, କାରଣ ଏଥିରେ କ୍ଷାରୀୟ ଅଂଶ ଅଧିକ ଥାଏ। ଚାଲ ପିଲାମାନେ, ଏବେ ବୁଲିଯିବା ରାଜସ୍ଥାନରେ, ଖୋଜିବା ପଟୁ ମୃତ୍ତିକା। ରାଜସ୍ଥାନକୁ ବୁଲିଯିବା ଆଉ ସେଇଠାରେ ଆମେ ଟିକେ ପଟୁ ମୃତ୍ତିକା ଖୋଜିବା। ଠିକ୍ ଅଛି। ପଟୁ ମୃତ୍ତିକା ତ ନୁହେଁ, ପଟୁ ମୃତ୍ତିକାର ଏକ ପ୍ରକାର ମୃତ୍ତିକା, ଯାହାକୁ ଆମେ ଲୋଏସ୍ ନାମରେ ନାମିତ କରାଯାଏ ସେହି ଅଞ୍ଚଳରେ। ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ଥର୍ ମରୁଭୂମି ଆଡ଼ୁ ପଞ୍ଜାବ। ଏଠାରେ ଯଦି ସର୍ଟ କ୍ୱେଶ୍ଚନ୍ ଆସିପାରେ ଥାଏ ବୋଲେ, ମାନେ ରାଜସ୍ଥାନରେ ଅଛି ଆମର ଥର୍ ମରୁଭୂମି, ବାଲୁକା ରାଶି ଯାହା ମରୁଭୂମିଟି ରହିଛି, ଯାହାର ନାମ ହେଉଛି ଥର୍। ରାଜସ୍ଥାନର କେଉଁ ଅଞ୍ଚଳରେ ଯଦି ଥର୍ ମରୁଭୂମି ରହିଛି ବୋଲି ଯଦି ପ୍ରଶ୍ନ ଆସେ, ତାହାର ଆନ୍ସର୍ ହେବ ଉତ୍ତର ପଶ୍ଚିମ, ରାଜସ୍ଥାନର ଉତ୍ତର ପଶ୍ଚିମ ଅଞ୍ଚଳରେ। ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ଥର୍ ମରୁଭୂମି ଆଡ଼କୁ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଓ ପଶ୍ଚିମ ମଧ୍ୟପ୍ରଦେଶ ଆଡ଼କୁ ପବନ ଦ୍ୱାରା ପରିବାହିତ ସରୁ ବାଲି ଓ ଧୂଳିକଣା ମିଶ୍ରିତ ମାଟି, ଯାହାକି ଅନୁର୍ବର ଏକ ପ୍ରକାର ମାଟି ଦେଖାଇବାକୁ ମିଳେ, ଯାହାକୁ ଲୋଏସ୍ କୁହାଯାଏ। ଠିକ୍ ଅଛି ପିଲାମାନେ। ପିଲାମାନେ, ଆମେ ରେ ମୃତ୍ତିକା କ'ଣ ବୁଝିଲେ। ରେ ଏକ ପଟୁ ମୃତ୍ତିକା, ଯାହାକି ସାଧାରଣତଃ ଏକ ଶୁଷ୍କ ଅଞ୍ଚଳରେ, ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଏ। ପୁଣି ଆମେ ଯିବା ଟିକେ ମହାରାଷ୍ଟ୍ର ପଟକୁ ବୁଲିବା ଆଉ ମହାରାଷ୍ଟ୍ରରେ ଖୋଜିବା ପଟୁ ମୃତ୍ତିକା। ଠିକ୍ ଅଛି। ମହାରାଷ୍ଟ୍ର କେଉଁ ସବୁ ଅଞ୍ଚଳରେ ପଟୁ ମୃତ୍ତିକା ରହିଛି? ମହାରାଷ୍ଟ୍ରରେ ଏକ ଭିନ୍ନ ଧରଣର ପଟୁ ମୃତ୍ତିକା ଦେଖାଯାଏ, ଯେଉଁଥିରେ କି କ୍ଷାରୀୟ ଅଂଶର ପରିମାଣ ଅଧିକ ଥାଏ, ତେଣୁ ତାହାକୁ କ୍ଷାର ମୃତ୍ତିକା କୁହାଯାଏ। ବୁଝିହେଲା ପିଲାମାନେ? ଦେନ୍ ଆମେ ଟିକେ ବୁଲିଯିବା ରାଜସ୍ଥାନ ପଟକୁ। ରାଜସ୍ଥାନରେ ବାଲି ଓ ଧୂଳିକଣା ମିଶା ଏକ ପ୍ରକାର ଭିନ୍ନ ମୃତ୍ତିକା ଦେଖାଯାଏ, ଯାହାକି ଅନୁର୍ବର ଅଟେ। ତାହାକୁ ଆମେ ଲୋଏସ୍ ନାମରେ ନାମିତ କରିବା, ଅର୍ଥାତ୍ ସେ ମୃତ୍ତିକାକୁ ଲୋଏସ୍ ବୋଲି କୁହାଯାଏ। ଲୋଏସ୍ ମୃତ୍ତିକା ସାଧାରଣତଃ ରାଜସ୍ଥାନରେ ଦେଖାଯାଏ। ଠିକ୍ ଅଛି ପିଲାମାନେ। ଦେନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମେ ଜାଣିଲେ ପଟୁ ମୃତ୍ତିକା ଚାଷ ଉପଯୋଗୀ ଅଟେ। ତ କହିଲ ପିଲାମାନେ, ପଟୁ ମୃତ୍ତିକାରେ କେଉଁ ସବୁ ଚାଷ ଭଲ ହେଉଥାଏ? କହିଲ ପିଲାମାନେ, ପଟୁ ମୃତ୍ତିକାରେ କେଉଁ କେଉଁ ଚାଷ ଭଲ ହେଉଥିବ? ତ ପିଲାମାନେ, ଆମେ ଜାଣିବା ପଟୁ ମୃତ୍ତିକାରେ ଧାନ, ଗହମ, ଝୋଟ, ଆଖୁ, କପା, ବାଜରା, ତୈଳବୀଜ, ଫଳ ଓ ପନିପରିବା ଚାଷ ଭଲ ହୋଇଥାଏ। ପଟୁ ମୃତ୍ତିକାରେ ଧାନ, ଗହମ, ଝୋଟ, ଆଖୁ, କପା, ବାଜରା, ତୈଳବୀଜ, ଫଳ ଓ ପନିପରିବା ଚାଷ ଭଲ ହୋଇଥାଏ। ଏଠାରେ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ ପିଲାମାନେ, ଯାହାକି ବାକ୍ୟରେ ଲେଖା ହେଇଛି, ପଟୁ ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର କୁହାଯାଏ। ପଟୁ ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର କୁହାଯାଏ, rice and wheat bowl of India। ଠିକ୍ ଅଛି ପିଲାମାନେ, ଆମେ ଜାଣିଲା ଯେ ପଟୁ ମୃତ୍ତିକା ଅଞ୍ଚଳକୁ ଭାରତର ଚାଉଳ ଓ ଧାନ, ସରି, ଧାନ ଓ ଗହମର ଉଦର କୁହାଯାଏ। ତ ଆଜି ଏହି ସେସନରେ ଆମେ ଜାଣିଲେ ପିଲାମାନେ, ପଟୁ ମୃତ୍ତିକା ଆଇସିଏଆର୍ର ବିଭାଗ ଦୃଷ୍ଟିକୋଣରୁ ଏହା ଏକ ପ୍ରକାର ମୃତ୍ତିକା, ଯାହାକି ଭାରତର 43% ଭାଗରେ ରହିଛି। ସାଧାରଣତଃ ଏହା ନଦୀ ଉପତ୍ୟକା, ସମତଳ ଅଞ୍ଚଳ, ତ୍ରିକୋଣ ଭୂମି, ପ୍ଲାବନ ଭୂମିରେ ଦେଖିବାକୁ ମିଳେ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଏ। ଆଉ ଏହାକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ନାମିତ କରାଯାଇଛି, ଯେପରି ଗାଙ୍ଗେୟ ସମତଳ ଭୂମିରେ ଖାଦର, ଭାଙ୍ଗର, କଙ୍କଡ଼, ଭାବର, ତରାଇ, ରେ ଇତ୍ୟାଦି ନାମରେ ବିଭିନ୍ନ ସ୍ଥାନରେ ପଟୁ ମୃତ୍ତିକାକୁ ନାମିତ କରାଯାଇଛି। ଓକେ ପିଲାମାନେ, ଆଜିକାର ସେସନରେ ଏତିକି ଆଲୋଚନା କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଏକ ପ୍ରକାର ମୃତ୍ତିକା। Thank you, thank you for watching.